24 ବର୍ଷର ବିଜେଡି ଶାସନ କାଳରେ ହୋଇପାରିଲାନି ରାସ୍ତା। ବିଜେଡି ବିଧାୟକ ନୃସିଂହ ସାହୁଙ୍କ ଅମଳରେ ବି ବିକାଶ ନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଜନଜାତି, ଆବାସରେ ଘର ସାତ ସପନ, ବସୁଧା ଯୋଜନା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ, ବିଦ୍ୟୁତ ସେବାରୁ ବଞ୍ଚିତ ଲୋକେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମା ଠାରୁ 7 କିଲୋମିଟର ଦୂରରେ ରହିଛି କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତର ଆମ୍ବିଳି ଗ୍ରାମ। ଏଠି ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ପରିବାର ପାଇଁ ବିଜେଡି ଶାସନର 24 ବର୍ଷ ପରେ ବି ମୌଳିକ ସୁବିଧା ଅପହଞ୍ଚ। ଗମନାଗମନର କୌଣସି ସୁବିଧା ନାହିଁ, ଆବୁଡ଼ା ଖାବୁଡ଼ା ମାଟି ରାସ୍ତା, ରାସ୍ତାରେ ଛୋଟ ଛୋଟ ନାଳ, ବର୍ଷା ସମୟରେ ନାହିଁ ନଥିବା ଅସୁବିଧା। ଗାଁରେ ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲେ ଗାଡ଼ି ଯିବାକୁ ଯିବା ସମ୍ଭବ ହେଉନଥିବାରୁ ଲୋକମାନେ ଖଟିଆ କିମ୍ବା ଭାରରେ ବୁହା ହୁଅନ୍ତି। ବିଜେଡି ଶାସନର 24 ବର୍ଷ ପରେ ବିକାଶ ଏଠି ଅପହଞ୍ଚ। ବିଧାୟକ ନୃସିଂହ ସାହୁ 5-5 ଥର ନିର୍ବାଚିତ ହୋଇଥିଲେ ମଧ୍ୟ ଠିକଣା ରାସ୍ତା ଖଣ୍ଡିଏ କରିପାରିନାହାନ୍ତି। ବିଗତ ଦିନରେ ବା ଏପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ଏଠି 40 ବର୍ଷ ପୂର୍ବରୁ ବି ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିଲା, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବେ ବି ବିପର୍ଯ୍ୟୟ ଅବସ୍ଥାରେ ଅଛି। ନା ଡାକ୍ତର ଅଛନ୍ତି, କମ୍ପାଉଣ୍ଡରରେ ଏଠି ଚାଲିଛି ମେଡ଼ିକାଲ, ଗ୍ରାମାଞ୍ଚଳ ବା ତୃଣମୂଳ ସ୍ତରରେ ଲୋକଙ୍କର ଶିକ୍ଷା ବହୁତ ବିପର୍ଯ୍ୟୟ ଅବସ୍ଥାରେ ଅଛି। ଡ୍ରପ୍ ଆଉଟ୍ ବଢ଼ି ଚାଲିଛି, ଡ୍ରପ୍ ଆଉଟ୍ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି, ଶିକ୍ଷାର ବ୍ୟବସ୍ଥା ନାହିଁ। ଗ୍ରୀଷ୍ମ ପ୍ରବାହ ଚାଲିଛି, ଗ୍ରୀଷ୍ମ ପ୍ରବାହରେ ମୁଁ ଆଜି ବି ବହୁତ ଅଞ୍ଚଳ ବୁଲିଥିଲି, ବହୁତ ହ୍ୟାମ୍ଲେଟ୍ସରେ ପାଣିର ବହୁତ ସଙ୍କଟ ଅଛି, ପାନୀୟ ଜଳର ଅସୁବିଧା, ଲୋକ ବିଭିନ୍ନ ପ୍ରକାର ସମସ୍ୟା। ରାଜ୍ୟ ସରକାର କହୁଛନ୍ତି ଲୋକଙ୍କୁ ମିଳୁଛି 24 ଘଣ୍ଟିଆ ବିଦ୍ୟୁତ ସେବା, କିନ୍ତୁ ଏହି ଗ୍ରାମରେ ଲୋକଙ୍କୁ ମିଳେନି ବିଦ୍ୟୁତ ସେବା। ପିଲାଙ୍କ ପାଠପଢ଼ା ପାଇଁ ଡିବିରି ଆଲୁଅ ଓ ଟର୍ଚ୍ଚ ଲାଇଟ୍ ଭରସା, ବସୁଧା ଯୋଜନାରେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଯୋଗାଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ନଳକୂଅର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକେ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଦୀର୍ଘ 25 ବର୍ଷ ଶାସନ ପରେ ମଧ୍ୟ କଙ୍କଡ଼ାହାଡ଼ ବ୍ଲକ ଯେତିକି ବିକାଶ ହେବା କଥା ବିକାଶ ହୋଇନାହିଁ। ଏଠି ଆବାସ ଯୋଜନାରେ ଲୋକଙ୍କୁ ଘର ମିଳୁନି, ରାସ୍ତାଘାଟ ସମସ୍ୟା ଅଛି। ବିଭିନ୍ନ ଗ୍ରାମକୁ ମଧ୍ୟ ଆଜି ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଉନାହିଁ। ଆଉ ସ୍ୱାସ୍ଥ୍ୟ ସେବା କହିବା ଦୁଃଖର ବିଷୟ, ଏଠି ଆମର ପାଖ ଯେଉଁ ମହାବିଡ଼ ଅଛି, କଣ୍ଟାପାଳ, ପଙ୍ଗାତିରା, କଙ୍କଡ଼ାହାଡ଼ ଏବଂ ଆମର CHC ବିରାସଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ତେଣୁ ଏଭଳିଆ ଜଣେ ଲୋକ ପ୍ରତିନିଧି ଏତେ ଦିନ ଶାସନରେ ରହିଲା ପରେ ବି ଯଦି ସରକାରଙ୍କୁ କହି ରାସ୍ତାଘାଟ କରିପାରିଲେ ନାହିଁ, ଡାକ୍ତରର ବ୍ୟବସ୍ଥା କରିପାରିଲେ ନାହିଁ, ଯେଉଁ ମେଡ଼ିକାଲ ଗୁଡ଼ିକ ଅଛି ସେଠେ ଷ୍ଟାଫ୍ ନର୍ସଟିଏ ଏବଂ ଫାର୍ମାସିଷ୍ଟ ଗୋଟିଏ ବି ରଖିପାରିଲେ ନାହିଁ, ସେ ପୁନର୍ବାର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ମୁଁ ତ ଭାବୁଛି ଇଏ ଚିନ୍ତାଜନକ ବିଷୟ। ଆବାସ ଯୋଜନାରୁ ବଞ୍ଚିତ ଏଠାକାର ବାସିନ୍ଦା ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି, ବର୍ଷା ସମୟରେ ଘରେ ପାଣି ଗଳୁଛି। ସରକାରଙ୍କ ମାଳମାଳ ଯୋଜନା ଏଠାକାର ବାସିନ୍ଦାଙ୍କ ପାଇଁ ଧର୍ମକୁ ଆଖିଠାର ସଦୃଶ। ବିଧାୟକ ନୃସିଂହ ସାହୁଙ୍କ ସମୟରେ ସମସ୍ୟାର ସମାଧାନ ହୋଇନଥିବା ବେଳେ ଏବେ ପୁଣି ସେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ନିର୍ବାଚନ ସମୟରେ ନେତାଙ୍କ ପ୍ରତିଶ୍ରୁତି ମିଳେ, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ସବୁ ପ୍ରତିଶ୍ରୁତି ଭୁଲି ଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମର ଏଠି ଯେଉଁ ବିଧାୟକ ଡକ୍ଟର ନୃସିଂହ ସାହୁ ଅଛି, ଆଜକୁ ପ୍ରାୟ 25 ବର୍ଷର ସରକାର ହେଲେ ଗାଁକୁ ରାସ୍ତା ନାହିଁ, ମେଡ଼ିକାଲରେ ଡକ୍ଟର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଘରକୁ ପିଇବା ବିଶୁଦ୍ଧ ପାଣି ନାହିଁ। କେନ୍ଦ୍ର ସରକାର 20 କୋଟି ଟଙ୍କା ଦେଲେ ବି କିଛି ତାର କଣ୍ଟ୍ରାକ୍ଟର ତାର ନିଜସ୍ୱ କଣ୍ଟ୍ରାକ୍ଟରକୁ ଦେଇକିରି ସେ ବିକି ପାଇପ ପାଣି ବିକିକି ଖାଉଛି। ଇଲେକ୍ଟ୍ରିର କିଛି ସୁବିଧା ନାହିଁ, ଦୀର୍ଘ ଘଣ୍ଟା ଘଣ୍ଟା କଟିଲେ ବି କୌଣସି ଇଲେକ୍ଟ୍ରିର ବି ସୁବିଧା ନାହିଁ। 2009, 2014 ଏବଂ 2019ରେ ବିଜେଡ଼ିରୁ ବିଧାୟକ ହେବା ସହିତ ଆଉ 2 ଥରକୁ ମିଶାଇ ମୋଟ 5 ଥର ବିଧାୟକ ହୋଇଛନ୍ତି, କିନ୍ତୁ 25 ବର୍ଷରେ ବିଧାୟକ ରାସ୍ତା ସଜାଡ଼ି ପାରିଲେ ନାହିଁ। ପୁଣି ଆସିଛି ନିର୍ବାଚନ, ଦେଖିବାର କଥା ଲୋକେ ବିକାଶକୁ ମୁଦ୍ଦା କରି କାହାକୁ ଭୋଟ ଦେଉଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଚଗଲା ଦିହୁନିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।